ନମସ୍କାର, welcome back my channel. Happy Bahuda Yatra. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଏବେ ସକାଳର କାମ ମୋର ବାସନ ମାଜିବାରୁ ଷ୍ଟାର୍ଟ ହେଇଯାଇଛି। ଦେନ୍ ମୁଁ ପୁଣି ପଳେଇ ଆସିଲି ଭାତ ବସେଇବା ପାଇଁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ଚାଉଳ ତ ଧୁଆ ଚାଲିଛି। ଗ୍ୟାସ୍ ଲଗେଇଦେଲି, ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଷ୍ଟାଇଲ୍ ମାରିକି ଟିକେ କାମ କରୁଛି। ଆଉ ଏବେ ତରକାରୀ କରିବା ପାଇଁ ବାହାରି ପଡ଼ିଲି। ଆଉ ତ ଆକ୍ଚୁଆଲି ଆଜି କିଛି ପରିବା ନଥିଲା, ସେଥିପାଇଁ ଟିକେ ଆଳୁ ବାଇଗଣ ତରକାରୀ କରିଦେବା ପାଇଁ ଭାବିଲି। ଏଇଠି ତ ଭାତ ମୋର ହେଇଗଲାଣି, ଦେଖିପାରୁଥିବେ। ତାପରେ ତରକାରୀ ପାଇଁ ପ୍ରସ୍ତୁତି ଚାଲିଲା। ଯେହେତୁ ଭାତଟା ବହୁତ ଟାଇମ୍ ଆଗରୁ ମୁଁ କରିଦେଇଥିଲି, ଚାଉଳ ବି ବେଶୀ ଟାଇମ୍ ଲାଗୁନି, ମ୍ୟାକ୍ସିମମ୍ ଟୁ 15 ମିନିଟ୍ରେ ହେଇଯାଉଛି ଭାତ। ଫାଷ୍ଟ ତ ଆପଣ ତ ଆଳୁ ବାଇଗଣ ତରକାରୀ ଜାଣିଥିବେ, ଆଉ ଆପଣଙ୍କୁ ଅଧିକାଟା କ'ଣ କହିବି? ଫିର୍ ବି କହିଦେଉଛି, ଦେଖନ୍ତୁ, ମୁଁ ମୋ ହିସାବରେ ରୋଷେଇ କରେ, ଯେଉଁଟାକି ମୁଁ ମୋ ମାଆଠୁ ଶିଖିଛି। ଏବେ ତ ଫାଷ୍ଟ ତ ବାଇଗଣ ଆଉ ଆଳୁକୁ ତ ଆପଣ ଫ୍ରାଏ କରିବେ, ଜାଣିପାରୁଥିବେ। ଆଉ ହଳଦୀ ଲୁଣଟା ମାନେ ଷ୍ଟାର୍ଟିଂରେ ପକେଇବେନି। ଆଳୁ ବାଇଗଣଟା କିଛି ସମୟ ମାନେ ସିଝିଲା ପରେ, ତେଲରେ ଫ୍ରାଏ ହେଲା ପରେ ହଳଦୀ ଲୁଣଟା ପକେଇବେ। ନହେଲେ ସେଇଟା କ'ଣ ହୁଏ ନା, ସେଇଟା ଲାଗିଯାଏ କଢ଼େଇରେ, ସେଇଟା ଲାଗିଯାଏ। ସେଥିପାଇଁ ମୁଁ ଇଏ କଲି। ତାପରେ ଏଠି ତାପରେ ତ ଘର ସଫା କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। କ'ଣ କରିବା, ଏଇ ତ ଜୀବନ। ଆଉ ମୋର ତ ଏପଟେ ହେଇଗଲା। ଏବେ ପିଆଜ ଫ୍ରାଏ କରିବି। ଏବେ ମସଲାଟା କଷିଦେବା। ମସଲାଟା କଷି ଦେଇକି ରୋଷେଇଟା ତରକାରୀଟା କରିଦେବା। ତରକାରୀଟା କରିଦେଲା ପରେ ଆଉ କିଛି। ଚାଲନ୍ତୁ ଟିକେ ବାହାରର ଦୃଶ୍ୟ ମୁଁ ଦେଖେଇଦେବି ଯେ ଆକାଶଟା କେତେ ସୁନ୍ଦର ଲାଗୁଛି। ବର୍ଷା ଆସିଲେ ଏମିତି ମାନେ ବହୁତ ବଢ଼ିଆ ଲାଗେ। ଏଠି ଧଣିଆ ପତ୍ର କିଛି ହେଇଛି, ଧଣିଆ ପତ୍ର ନେଇଯାଉଛି। ଏବେ ଟିକେ ଛାତ ଉପରକୁ ଚାଲନ୍ତୁ ଯିବା। କି ଖରା! ଆପଣ ତ ମୋ ମୁହଁ ଦେଖି ଜାଣିପାରୁଥିବେ କେତେ ଜୋର ଖରା ହେଉଛି। ଏ କଲରାଟା ନା କେବେଠୁ ପାଚିଗଲାଣି, ମୁଁ ଦେଖିନି। ଆହୁରି ଗୋଟେ ବି ହେଇଥିଲା ସେଠି। ଫୁଲ ବି ସାଇଡ଼୍ରେ ଫୁଟିଛି। ଆକ୍ଚୁଆଲି ପାଣି ଦେବା ପାଇଁ ଯାଇଥିଲି, ଫୁଲ ଫୁଟିଥିଲା। ଠାକୁରଙ୍କ ପାଇଁ ଫୁଲ ବି ନେଇ ଆସିଲି। ଆଉ ହେଉଛି ଟାଇମ୍ ତ ହେଉନି ନା ସବୁବେଳେ ଯିବା ପାଇଁ, ଇଏ କରିବା ପାଇଁ। ଯେତେବେଳେ ବି ଟାଇମ୍ ମିଳେ ତ ମୁଁ ଛାତ ଉପରେ ଯେଉଁ ଗଛ ସବୁ ଲଗେଇଛି କି ତାକୁ ସବୁ ପାଣି ଫାଣି ଦିଏ। ଆଉ ସବୁବେଳେ ତ ଟାଇମ୍ ହେଉନି ନା ଭାଇ, ଡ୍ୟୁଟି ବି ରହୁଛି, ତ କ'ଣ କରିବା? ତାପରେ ଫୁଲ ସବୁ ନେଇ ଆସିଲି। ଫୁଲ ସବୁ ନେଇ ଆସିଲି, ଆଣିକି ତ ରଖିଦେଲି। ଠିକ୍ ଅଛି, ଏବେ ତରକାରୀଟା ଆଉ ଥରେ ଦେଖିଦେବା। ଏପଟେ ମସଲାଟା ବସେଇକି ବି ଯାଇଥିଲି ନା, ମସଲାଟା ବି ହେଇ ଆସିଲାଣି। ତାପରେ ଯାଉଛି, ମସଲାଟା ତ ହେଇ ଆସିଲା। ଏବେ ଗାଧେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିଲି, ଏବେ ଠାକୁର ପୂଜା କରିଦେବା। ପାଣି ଫାଣି ତ ନେଇ ଆସିବା। ଯେଉଁ ମାନେ ଯେତିକି ବି ଫୁଲ ମିଳୁଛି, ତା ଦେହରେ ମୋତେ ଠାକୁର ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଯେହେତୁ ମୁଁ ନିଜେ ନିଜେ ବ୍ଲଗ୍ ବନଉଛି, ତ ଏତେ ତ ଇଏ ନାହାନ୍ତି ନା କି କ୍ୟାମେରା ଧରିବା ପାଇଁ। ଠାକୁର ପୂଜା ସରିଗଲା, ଏବେ ପଳେଇ ଆସିଲି। ରୋଷେଇ ବି ତାରି ଭିତରେ ମୁଁ କମ୍ପ୍ଲିଟ୍ କରିଦେଇଛି। ଏତେ ତ ପୁରା ଡିଟେଲ୍ସରେ ଦେଖେଇ ପାରିଲିନି। ଦେଖନ୍ତୁ, ଭାତ, ଆଳୁ ବାଇଗଣ ତରକାରୀ, କାକୁଡ଼ି ସାଲଡ଼ଟେ ଅଛି, ଆମ୍ବ। ଆମ୍ବ ତ ଏବେ ନିହାତି। ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ମୋର ଓ ଆମ୍ବଟା ମିଠା ଅଛି ସେମିତି। ଆଉ ଏବେ ସାଲଡ଼ଟା ଟେଷ୍ଟ ହେବ। ସାଲଡ଼ଟା ବି ଭଲ ଅଛି। ପୁଣି ଦେଖନ୍ତୁ, ଖାଇସାରିଲା ପରେ ମୋର ଆହୁରି ଇଚ୍ଛା ହେଲା ଖାଇବା ପାଇଁ। ମାନେ କ'ଣ ମୁଁ ଖାଉଛି, ମୁଁ ସେଇଆ ଭାବୁଛି। ଏଇଟା ଆମ ରୁମ୍ ବାହାରର ଦୃଶ୍ୟଟା। ଆମ ରୁମ୍ ବାହାରଟା ଏଇଟା। ଜଷ୍ଟ ରୁମ୍ରୁ ବାହାରିବୁ, ଦୋକାନ ମାର୍କେଟଟା ଅଛି। ଏଠିକି ଯାଇଥିଲି ଯେ ଏଠୁ ମିଳିଲାନି, ଆଉ ଗୋଟେ ଦୋକାନକୁ ଯାଇକି ନେଇକି ଆସିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିନି। ତିନିଟା କୁରକୁରି ଆଣିଛି। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଗୋଟେ ଭଲ ଇଏଟେ ଦେଖୁଛି, ଏମିତି ବନେଇ ଖାଆନ୍ତୁ। ଯଦି ମୋ ଭଳିଆ ଚଟପଟା ଆପଣଙ୍କୁ ସବୁବେଳେ ପାଇଁ ଦରକାର, ତ ଏମିତି କିଛିଟା ମିକ୍ସ କରିକି ବନାନ୍ତୁ। ପିଆଜ, ଟମାଟୋ ଆଉ କାକୁଡ଼ି ବି ଥିଲା। ଗୋଟେ ମୁଁ ଆଣିଥିଲି ତେଡ଼େ ମେଢ଼େ ଆଣିଥିଲି, ଗୋଟେ ଲେଜ୍ ଆଣିଥିଲି, ଆଉ ଗୋଟେ ଯେଉଁ ଆମର ବାଦାମ ପକୋଡ଼ା ଟାଇପ୍ର ରୁହେ, ସେଇଟା ଆଣିଥିଲି। ତା ଦେହରେ ଟିକେ ଜିରା ପାଉଡ଼ର ଦେଇଦେବେ, ଟିକେ ବ୍ଲାକ୍ ସଲ୍ଟ, ଟିକେ ବିଟ ଲୁଣ ଦେଇଦେବେ। ଭାଇ, ଖାଇବି ଏତେ ମାନେ ମସ୍ତ ଲାଗିବ ନା। ଆପଣ ଥରେ ଖାଆନ୍ତୁ, ଖାଇକି ମୋତେ କହିବେ କେମିତି ଲାଗୁଛି। ଠିକ୍ ଅଛି, ମୋତେ ତ ଭାଇ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗିବ, ସେଟା ତ ମୁଁ କହିପାରିବିନି। ଦେଖନ୍ତୁ, ମୋ ଖାଇବା ଏକ୍ସପିରିଏନ୍ସଟା ବି ମୋ ପାଖରେ ଅଛି। ଓ, କ'ଣ ଲାଗୁଛି ମ! ମୋତେ ତ ବଢ଼ିଆ ଲାଗୁଛି ଭାଇ। ଆପଣମାନଙ୍କୁ କ'ଣ ଲାଗିବ, ସେଟା ତ ମୁଁ କହିପାରିବିନି। ତାପରେ ଖାଇ ପିଇ ସାରି ପଳେଇ ଆସିଲି। ଟିକେ ଇଭିନିଂ ଯେହେତୁ ହେଇଗଲା, ଟିକେ ଛାତ ଉପରେ ଟିକେ ଏକ୍ସରସାଇଜ୍ କରିଦେବା। ବୁଲାବୁଲି ସରିଗଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍।